ମୁଖ୍ୟମନ୍ତ୍ରୀଙ୍କ ପିଠା ଉତ୍ସବ କେତେ ଦୂର ଜନତା ଗ୍ରହଣ କରିବେ ତାହା ତ ସ୍ପଷ୍ଟ ହୋଇନି, କିନ୍ତୁ ଏହାଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ଆଦିବାସୀ ବହୁଳ ଗାଁ ମାନଙ୍କରେ ମା ଭଉଣୀ ନେଇ ଗାଳି ଶୁଣିବାକୁ ପଡୁଛି। ଖାଲି ସେତିକି ନୁହେଁ, ପିଠା ଉତ୍ସବ ଏକ ଭାଣ୍ଡାମି, ରାଜ୍ୟବାସୀଙ୍କୁ ଭକୁଆ ବନେଇବା ଏ ସରକାରର ଲକ୍ଷ୍ୟ ବୋଲି ପିଠା ଉତ୍ସବରେ ବାମ୍ଫ ଖାଇ ସାରିଲା ପରେ ନିଜେ ହଜାର ହଜାର ପବ୍ଲିକ କହିଛନ୍ତି। ବିରୋଧୀ ମହଲ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଏ ଯୋଜନାକୁ ବାସି ପିଠା ଉତ୍ସବ ବୋଲି କହିଛନ୍ତି। ଏହି ପିଠା ଉତ୍ସବ ସମ୍ପର୍କରେ ସ୍ଥାନୀୟ ବିଡିଓଙ୍କୁ ପଚାରିବାକୁ ଏନ୍ସି ପ୍ରତିନିଧି ଯିବାରୁ ବିଡିଓ ତାର ଦାଣ୍ଡିଆ ମାରିଛୁ। ଏବେ ଡେରି କାହିଁକି, ଆସନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପିଠା ଉତ୍ସବ ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ପଲସାପାଲି ପଞ୍ଚାୟତରେ କେମିତି ହୋଇଥିଲା ଆମ ବରଗଡ଼ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ ଚ୍ୟାନେଲ ଓଡ଼ିଶା। ମୋ ନାଁ ଅନିରୁଦ୍ଧ ରଣା, ପଲସାପାଲି। ଆଜିର ଯେନ୍ ପିଠା କାର୍ଯ୍ୟକ୍ରମ କରାହଉଛେ, ଏଇଟା ଇ ସମୟରେ ଦୀପତ କହନ୍ତୁ। ପିଠା କାର୍ଯ୍ୟକ୍ରମ ଯେନ୍ ହଉଛେ, ଏଇଟା ଗୋଟେ ସ୍ପେଶାଲ ତାର୍ମାନେ ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମ ହେ ଓଡ଼ିଶା ସରକାର, ଆଉ ଯେନ୍ଟାକି ତାର୍ମାନେ ଓଡ଼ିଶା ସରକାର ଯେନ୍ ଜିନିଷ୍ମାନେ କରୁଛେ ତାର୍ମାନେ ଲୋକର ଉପକୃତ ଲାଗି, ଡାଇରେକ୍ଟଲି ତାର୍ମାନେ ଲୋକ ତାର୍ମାନେ ପାଇପାରିବେ, ଜାଣିପାରିବେ, ଆଉ ଇ ଅଞ୍ଚଳର ଲୋକମାନଙ୍କୁ ତାର୍ମାନେ ନେଇକରି ସେଟା କାର୍ଯ୍ୟକ୍ରମ ହଉଛେ, ଆଉ ସେଇ ଦାୟିତ୍ୱ ତାର୍ମାନେ ଏଇ ଅଞ୍ଚଳର ଲୋକମାନଙ୍କୁ ଦିଆହେବା, ଯାହା ବି ଲେଇଛନ୍ ତାର୍ମାନେ ସେଥିରେ ତାର୍ମାନେ କିଛି ଅସୁବିଧା ନି ହେବା ବୋଲିକି ନବୀନ ପଟ୍ଟନାୟକ ଡାଇରେକ୍ଟ ତାର୍ମାନେ ପଞ୍ଚାୟତକେ ହ୍ୟାଣ୍ଡଓଭର କରୁଛେ, ଯେନ୍ତାକି ତାର୍ମାନେ ଲୋକ ଉପକୃତ ହେଇପାରିବେ ବୋଲି। ବର୍ତ୍ତମାନ ତ ପଶ୍ଚିମ ଓଡ଼ିଶାରେ କୌଣସି ଗଣପର୍ବ ବି ଚାଲି ନାହିଁ, ନୂଆଖାଇ ନାହିଁ କି ପୁଷ୍ପୁନି ନାହିଁ, ତ ଯେଉଁ ମା ଭଉଣୀମାନେ ଯେଉଁ ପିଠା ପଣା କରିକିରି ଯେଉଁ ଏଇ କାର୍ଯ୍ୟକ୍ରମକୁ ଆସିଛନ୍ତି, ଏହାର ମାନେ କ'ଣ? ପିଠା କାର୍ଯ୍ୟକ୍ରମ ମାନେ ଯେନ୍ ମା ଭଉଣୀମାନେ ହେଇଛନ୍, ଏମାନେ ବି ତାର୍ମାନେ ଜାଣିବେ ନବୀନ ପଟ୍ଟନାୟକର ଗୋଟେ ଏଇଟା କାର୍ଯ୍ୟକ୍ରମ ଚାଲିଛେ, ସବୁ ପଞ୍ଚାୟତରେ ଚାଲିଛେ, ଯେନ୍ଟାକି ପଲସାପାଲି ପଞ୍ଚାୟତରେ ହଉଛେ, ଆଉ ମା ମାନେ ଯେନ୍ଟାକି ତାର୍ମାନେ ଘରେ ଯେନ୍ ବନଉଛନ୍ କିଏ ନି ଜାଣବାର୍, ଇ ପ୍ରକାର ତାର୍ମାନେ ପିଠାପଣା ତାର୍ମାନେ ବନେଇକରି ଯେନ୍ ଆମର ପଶ୍ଚିମ ଓଡ଼ିଶାରେ ଆମେ ପର୍ବ ମାନେ ପାଳନ କରୁଛୁ, ସେ ସବୁ ସବୁ ଲୋକ ଜାଣିପାରିବେ ବୋଲିକି ତାର୍ମାନେ ଏଇଟା କାର୍ଯ୍ୟକ୍ରମ ନା କାନି କ'ଣ? ମୋର ନାଁ ହେଉଛି ସନ୍ତୋଷ ଗଡ଼ିଆ, ମୁଁ ପଲସାପାଲି ଜିପିର ୱାର୍ଡ଼ ମେମ୍ବର 7 ଅଛେ। ଆଉ ଆମର ଏଇ ପଲସାପାଲି ଜିପିରେ ଯେନ୍ ପିଠା କାର୍ଯ୍ୟକ୍ରମ ହେଉଛେ, ଏଥିନ୍ ତାମାନେ ବହୁତ ବିଶୃଙ୍ଖଳା ହେଇଛେ, କାରଣ ଯେନ୍ ଜାଗାରେ ହଜାର ହଜାର ଲୋକର ତାମେ ସଙ୍ଗମ ହେଇଛେ, ସେଇ ଜାଗାରେ କମ୍ସେ କମ୍ 4-5 ଷ୍ଟଲ୍ ହେବାର କଥା, ସେଟା ନେଇ ହେଇପାରେ, ଯେନ୍ଟାକି ପବ୍ଲିକର ବିଶୃଙ୍ଖଳା ହେଉଛେ, ମାରଧର ହେଉଛନ୍। ଏ କାର୍ଯ୍ୟକ୍ରମଟା କେତେ ଲାଗି କରା ହେଇଥିଲା? ଏ କାର୍ଯ୍ୟକ୍ରମଟା ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ତା 4.5 ବର୍ଷର କାର୍ଯ୍ୟକ୍ରମକେ ସବୁ ଲୋକର ଆଗଣେ ମାନେ ଜଣାବାର୍ ଲାଗି, ସେଟା ବି ବିଶୃଙ୍ଖଳ ଲାଗି ମାନେ କ୍ଲିଅର୍ ହେଇନିପାରେ। ଆଚ୍ଛା, ଆଜିର କାର୍ଯ୍ୟକ୍ରମଟା କେତେ ପରିମାଣରେ ସଫଲ ହେଲା ବୋଲି ଆପଣ ଭାବୁଛନ୍? ଆଜିର କାର୍ଯ୍ୟକ୍ରମ ସଫଲ ଧରା ନେଇ ଯାଇପାରେ ତମେ। ଆଚ୍ଛା, ବିଡ଼ିଓ ଆସିଥିଲେ କେ? ବିଡ଼ିଓ ମ୍ୟାଡ଼ାମ୍ ଆସିଥିଲେ। ମ୍ୟାଡ଼ାମ୍ କେତେ ଲାଗି ପଲାଲେ? ଆମେ ମ୍ୟାଡ଼ାମ୍ ସୁପରଭିଜନ୍ କରୁଛନ୍, ଠିକ୍ ହିସାବରେ ପ୍ରୋଗ୍ରାମ୍ ଆରେଞ୍ଜମେଣ୍ଟ ହେଇଛି କି ନାଇଁ। ଆଚ୍ଛା, ଏଇଟାର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବା? ପରବର୍ତ୍ତୀ କାର୍ଯ୍ୟକ୍ରମ ଆମ ମନୋରଞ୍ଜନ କାର୍ଯ୍ୟକ୍ରମ ରଖାହେଇଛେ, ପାଲାର ପ୍ରୋଗ୍ରାମ୍ ରଖାହେଇଛେ, ସେମାନେ ଏଥିର ଉପରେ ସେ ନାଚ ଆକାରରେ ଦେଖାବେ। ଆମର ପଞ୍ଚାୟତର ଯେତିକି ସବୁ ମା ଭଉଣୀ ଆସିଛନ୍, ତାଙ୍କର ଲାଗି ବା ଯେନ୍ ଲୋକମାନେ ଆସିଛନ୍, ତାଙ୍କର ଲାଗି କ'ଣ ସବୁ ବ୍ୟବସ୍ଥା କରାହେଇଛି? ଆମର ତାଙ୍କର ଲାଗି ଖାଇବା ବ୍ୟବସ୍ଥା କରାହେଇଛି। ଆଚ୍ଛା, ଏଇ ଯେନ୍ ମାନେ ଏତିକି ଯେନ୍ ଏଇଟା ଯେନ୍ ଖର୍ଚ୍ଚ ହେଉଛି, ଏଇଟା ରାଜସ୍ପରୁ ଖର୍ଚ୍ଚ ହେଉଛି, ଏଇଟା କେନ୍ ପାର୍ଟିରୁ ଖର୍ଚ୍ଚ ହେଉଛି? ଏଇଟା ଗଭର୍ଣ୍ଣମେଣ୍ଟ ସରକାରୀ ଖର୍ଚ୍ଚ କରାହେଉଛି। ଆଚ୍ଛା, ଆମର ପଞ୍ଚାୟତ ଲାଗି କେତେ ଟଙ୍କାର ଖର୍ଚ୍ଚ ତାର ବ୍ୟୟ ଅଟକଳ କରାହେଇଛି? ପଞ୍ଚାୟତ ଲାଗି 25,000 ଟଙ୍କା। ପଲସାପାଲି ପଞ୍ଚାୟତର ସମ୍ବାରପାଲି ଗାଁର 17 ୱାର୍ଡ଼ର ୱାର୍ଡ଼ ମେମ୍ବର କାଉନସିଲର ମୁଁ। ଆଜିର ଯେନ୍ ପିଠା କାର୍ଯ୍ୟକ୍ରମ କରାହେଉଛି, ଏଇ ବାବଦରେ କ'ଣ ଆପଣଙ୍କର ଅଭିଜ୍ଞତା ଅଛି? ଆଜିର ଯେନ୍ ପିଠା କାର୍ଯ୍ୟକ୍ରମ ଓଡ଼ିଶା ସରକାର ରଖିଛନ୍, ସେ ପିଠା କାର୍ଯ୍ୟକ୍ରମରେ ସାରା ଓଡ଼ିଶାର ମହିଳାମାନଙ୍କୁ ଯେ ଉତ୍ସାହ ବେଗ ସୃଷ୍ଟି କରୁଛନ୍, ସେ ଉତ୍ସାହ ବେଗରେ ଆଗ୍କେ ସେଟା ଯେନ୍ ଉତ୍ସାହ ବେଗ ଅଛେ ସେଟା ପାଣି ଫଟକା ମେଲେଇଯିବା ବୋଲିକି ମୋର ଆଶା ଦିଶୁଛେ। କାହିଁକି ଯେନ୍ ପ୍ରକାର ଯୋଜନା ରଖିଛନ୍, ଯେ ଆଜି ବିଦ୍ୟୁତ୍ର ଲାଗି କହୁଛନ୍, ଘରେ ଘରେ ବିଦ୍ୟୁତ୍, ଏନେ ମୁଇଁ ଦେଖ୍ବାର୍ ଲାଗି ପାଉଛେଁ ଯେ ବିଦ୍ୟୁତ୍ ଘରେ ଘରେ ବିଜୁଲି, ବିଜୁ ଯୌତି ଗୋଟେ ଥିଲା ଯେନ୍ଟାକି କିଛି ଲୋକକୁ ଲାଗ୍ଲା ତାପରେ ବନ୍ଦ ହେଇଯାଇଛେ, ଇନେ ବିଦ୍ୟୁତ୍ ଲୋକ ପାଇନି ପାର୍ବାର୍, ଆଉ ପଡ଼ି ରହିଛନ୍ ବହୁତ ପରିମାଣର ଲୋକ। ଆଉ ମମତା ଯୋଜନାରେ ଲୋକମାନଙ୍କର ବିକାଶ ହେଇନି ପାର୍ବାର୍, ହରିଶ୍ଚନ୍ଦ୍ର ଯୋଜନାରେ ଯେନ୍ ଲୋକମାନେ ମରିଯାଉଛନ୍ ସେ ତାଙ୍କର ବିକାଶ ନାଇଁ ହେଇପାର୍ବାର୍, ତାପରେ ଆମର ଯେନ୍ ଅନେକ ସମସ୍ୟା ଅଛେ ଓଡ଼ିଶାର ନାରୀମାନେ ଯେନ୍କୁ ଆଜି ସଂଗଠିତ କରିକି ଇନ୍କେ ଡକା ହେଇଛେ, ସେ ନାରୀ ସଂଗଠିତରେ ଯେନ୍ ପ୍ରକାରର ଯୋଜନାକେ ଯେନ୍ ଓଡ଼ିଶା ସରକାର ଯଦି ପିଠା ଯୋଗୁଁ
योजना तैयार नहीं करी करी जेन महिला मैंने आज एसएचजी ग्रुप गठन कर महिला मैंने एसएचजी ग्रुप रे जेन लोन नहीं से लोन के ओडिशा सरकार जदि तांकर जदि ठीक उपयुक्त राजनीति अच्छे ठीक जदि दक्षताशील अच्छे से महिला मान ऋण के जदि तांकर शासन कला समय यदि ओडिशा रे घोषणा करबे जे महिला मान एसएचजी ग्रुप लोन छाड़ अच्छे ताले ओडिशा रे विकास हबा कि नारी मान विकास हबा आउ इमिति हां बोले जेन ठकामी योजना मैंने कर इथरे मोर हृद बोध है इना किसी प्रकार रो नारी शांति नहीं होन कि ओडिशा रे कोनोसी मां माने इथरे तांकर शांति वातावरण नि आसे और मां मान अशांत भरण रहबा आउ मां माने तांकर निजर खेय खेती रे पड़बे बोली कि मु आशा करू छे आउ ओडिशा सरकार के मैं निंदा करू छे। मो ना रसबिहारी साहू मुई गंधमार्दन सुरक्षा युव परिषद आवाहक दायित्व थी एवं पूर्वतन आवाहक हिसाब से मुई काम करें विभिन्न संगठन रे कृषक संगठन रे भी काम करें आज सारा ओडिशा रे माननीय मुख्यमंत्री पिठा कार्यक्रम कर ठीक है माँ मान को स्वयं सहायिका गोष्ठी मान को पिठा रे आकृष्ट कर बोध हुए भोट बैंक के बढ़ावार लगे चिंता करुछन इन पश्चिम ओडिशा रे नरसिंहनाथ धर्म क्षेत्र अच्छे से आम अनेक दिन तक चिठी लिखलु किंतु पांथ निवास लाइ दाबी कलु किंतु पांथ निवास देले नहीं कि जगह देले नहीं आम रमन सिंह एक कोटी टंका देते ताकि बातिल करदे एवं मुई आपन को कहीदे जे आमर पेट्रोलियम मंत्री धर्मेन्द्र प्रधान 150 कोटी टंका देकर गोटे पांथ निवास निर्माण कर नरसिंहनाथ रे एवं इन अंगनदी बही जाऊे जे कि विजु पट्टनायक सुपुत्र बोलिकी आज सारा ओडिशा रे चंचल्य सृष्टि से तीन तीन थरे सम्मेलन कले सम्मेलन करी इन कृषक मान को 100 टंका पेंशन घोषणा कले इन अंगबंध मोर विजु बाबू स्वप्न को साकार करमी बोली कहले किंतु आज 19 वर्ष बीतीगला कौन सी प्रकार सुफल मिली ना केवल ये पिठा कार्यक्रम ई अंचल के भुआ बुलावार गोटे कार्यक्रम है यहाँ मोर व्यक्तिगत मतामत दौन यल जनसाधारण मतामत के आपण पक्षे रखुचे कि नवीन पंडा जेन प्रकार पिठा कार्यक्रम से मुझे निंदा कर नवीन पट्टनायक पिठा खुए आउ साधन जेहतु छुआ गोटे एक्सीडेट डाकबार कथा इटा पिठा कार्यक्रम जेन कर पानी सुविधा कले भल होता आम ओडिशा पानी तो असुविधा अच्छे पिठा कार्यक्रम कर योजना नहीं कौन कहते आम टेक्नोलोजी विश्वास कर सब कथा गुड़क कहे आज आपणकर बासी पिठा सम्मेलन बतातु आपणकर तथा कथित स्वास्थ्य सेवा योजन कौ टेक्नोलोजी आपयोग करलिका टे बतले तालिका बतातु आपलिका नहीं विजु स्वास्थ्य सेवा योजना ना ठकामी करार केवल योजना आज जिन विपुल परिमाण जिन माँ भौनी माने जिन पिठा तैयारी करी आनी यार माने कौन यार माने होची से जो स्वयं सहायक संगठन अच्छी स्वयं सहायक संगठन विशेष से माने कौन तैयारी करचंदी स्वयं संगठन केमती कार्यरत करचंदी कौन कौन केमती सेवा दोचंदी सेटा रिप्रेजेंटेशन दोचंदी पिठा माध्यम वर्तमान सुधा तो कौन सी स्वयं सहायक गोष्ठी पिठा तो से बिक्री करूना तैयारी करूना केमती जानवु आजा केमती जानवु आज स्वयं सेवा गोष्ठी कहीपरिवे बर्तमान प्रोग्राम मोटा हूँ बिजुली संजोग डिपार्टमेंट रु आसी मोर मो बिजुली संजोग जहाँ प्रश्न पचार पचार अच्छा ये प्रोग्राम विषय जो वर्तमान सरकार राजस्पर जो खर्च हो खर्च क्यों डिपार्टमेंट आज तारा
ଲୁହ ମିଶା ମୁହଟିରେ ମମତାର ମଧୁ ଝରେ ମମତାର ମଧୁ ଝରେ ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ ଚବିଶ ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର କଥାକୁ ନେଇ ତିଆରି ହୋଇଛି ANC 24/7।